फ्रेंड्स आम हूँ गोपन रौचला छात्र जाति। आज आम आमर एक स्वतंत्र प्रोजेक्ट नहीं आसू प्रोजेक्टर ना हूँ सरल सेवा साथी। से प्रोजेक्ट द्वारा आम भारतर अशिक्षित नागरिक को सरकार योजना सब सरकार योजना लाभ पाते। ଆପଣ ଜାଣନ୍ତି ଯେ ଆମ ଅଞ୍ଚଳରେ ବହୁତ ବୃଦ୍ଧାବୃଦ୍ଧ ଏବଂ ଦିବ୍ୟାଙ୍ଗ ଅଛନ୍ତି। ସେମାନଙ୍କ ପାଇଁ ପେନ୍ସନ୍ ଓ ସ୍ୱାସ୍ଥ୍ୟ କାର୍ଡ଼ ଭଳି ଯୋଜନା ଥାଇ ମଧ୍ୟ ପାଇବା କଷ୍ଟ। ଯେପରି ଅଫିସ୍ ଆଗରେ ଯାଇ ଲମ୍ବା ଲାଇନ୍ ଠିଆ ହେବା କଷ୍ଟ, ଡକ୍ଟର ଫର୍ମ ଭରିବା କଷ୍ଟ। ଏହା ଫଳରେ ସେମାନେ ଲାଭରୁ ବଞ୍ଚିତ ହେଉଛନ୍ତି କିମ୍ବା ମଧ୍ୟସ୍ଥିଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏହାର ମୁଖ୍ୟ କାରଣ ତିନୋଟି। ପ୍ରଥମ, ଡିଜିଟାଲ ବ୍ୟବଧାନ। ବୃଦ୍ଧ ଲୋକମାନେ ଇଣ୍ଟରନେଟ୍ ବା ସ୍ମାର୍ଟଫୋନ୍ର ବ୍ୟବହାର କରିପାରନ୍ତି ନାହିଁ। ଦ୍ୱିତୀୟ, ଜଟିଳ ଭାଷା। ସରକାରୀ ଫର୍ମଗୁଡ଼ିକ ପ୍ରାୟତଃ ଓଡ଼ିଆ ଭାଷାରେ ନଥାଇ ଜଟିଳ ଇଂରାଜୀ ଭାଷାରେ ଥାଏ। ତୃତୀୟ, କାଗଜପତ୍ର ଜଞ୍ଜାଳ। ଗୋଟିଏ କାମ କରିବା ପାଇଁ ଅନେକ ଗୁଡ଼ିଏ କାଗଜପତ୍ର ଦରକାର, ଯାହା ସେମାନଙ୍କୁ ବାରମ୍ବାର ଦୌଡ଼ାଏ। ଏହି ବାଧା ହେତୁ ସେମାନଙ୍କ ପାଖରେ ସମାଜ ସୁରକ୍ଷା ପହଞ୍ଚିପାରେ। ଆମର ସମାଧାନ ହେଉଛି ସରଳ ସେବା ସାଥୀ। ଏହା ଦୁଇ ପ୍ରକାର କାମ କରିଥାଏ। ପ୍ରଥମ, ସରଳ ଯୋଗାଯୋଗ। ଦ୍ୱିତୀୟ, ଘରେ ଘରେ ସେବା। ସରଳ ଯୋଗାଯୋଗ। ବୃଦ୍ଧ ବ୍ୟକ୍ତି କୌଣସି ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ନମ୍ବରକୁ ମିସ୍ କଲ୍ କରିବେ। ଏଥିପାଇଁ କୌଣସି ଆପ୍ ଦରକାର ନାହିଁ। ସିଷ୍ଟମ୍ ସ୍ୱୟଂଚାଳିତ ଭାବରେ ଏହି ବୃଦ୍ଧ ବ୍ୟକ୍ତିମାନଙ୍କୁ କଲ୍ କରିବ ଏବଂ ଓଡ଼ିଆରେ କଥାବାର୍ତ୍ତା ହେବ। ଏହା ତାଙ୍କ ଭଏସ୍ ଅନୁଯାୟୀ ଯାଞ୍ଚ କରିବ। ଦ୍ୱିତୀୟ, ଘରେ ଘରେ ସେବା। ଯଦି ସେମାନେ ଯୋଗ୍ୟ ତାହେଲେ ଆମର ସରଳ ସାଥୀ ଯେଉଁ ଲୋକମାନେ ଥିବେ ତାଙ୍କ ଘରକୁ ଏକ ଟ୍ୟାବ୍ଲେଟ୍ ନେଇକି ଯିବେ। ତାଙ୍କର ଆଧାର ବାୟୋମେଟ୍ରିକ୍ସ ସ୍କାନିଂ କରିବା ବିନା କାଗଜପତ୍ରରେ ତାଙ୍କର ଆବେଦନକୁ ସରକାରୀ ପୋର୍ଟାଲରେ ଦାଖଲ କରିବେ। ଆମେ ଲୋକମାନଙ୍କ ସହ କଥା ହେଲୁ ଏବଂ ସେମାନଙ୍କ ଫିଡ୍ବ୍ୟାକ୍ ଆଧାରରେ ଦୁଇଟି ବଡ଼ ପରିବର୍ତ୍ତନ କଲୁ। ଏକ, ଡିଜିଟାଲ ଫିଚର, ଯାହାଦ୍ୱାରା ଟୋଲ୍ ଫ୍ରି ନମ୍ବର ଡାଏଲ୍ କରିବାର ଜଟିଳତା ଦୂର ହେଲା। ଦୁଇ, ସାଥୀ ଟ୍ରେନିଂ। ସେବା ସାଥୀଙ୍କ ପାଇଁ ଓଡ଼ିଆରେ ଭିଡ଼ିଓ ମଡେଲ୍ ଯୋଡ଼ିଲୁ, ଯାହାଦ୍ୱାରା ସେବା ସଠିକ୍ ଓ ଶୀଘ୍ର ହେବ। ଏହାର ଫଳାଫଳ କ'ଣ? ଏକ, ମଧ୍ୟସ୍ଥି ଶୂନ୍ୟ, ଆର୍ଥିକ ଶୋଷଣ ବନ୍ଦ। ଦୁଇ, ସୁଲଭତା। ଦିବ୍ୟାଙ୍ଗ ଓ ବୃଦ୍ଧାବୃଦ୍ଧମାନଙ୍କୁ ଅଫିସ୍ ଯିବାକୁ ପଡ଼ିବ ନାହିଁ। ତିନି, ସଶକ୍ତିକରଣ। ପ୍ରକୃତ ହିତାଧିକାରୀ ସିଧାସଳଖ ଲାଭ ପାଇପାରିବେ। ସରକାରୀ ପ୍ରୋଜେକ୍ଟ ସହିତ ଆମ ଲକ୍ଷ୍ୟ ହେଉଛି ଭାରତର ଅଶିକ୍ଷିତ ଲୋକମାନଙ୍କୁ ସରକାର ଯୋଜନାରେ ବଞ୍ଚିତ ନ ହୁଅନ୍ତୁ। ଯୋଜନା ସମସ୍ତଙ୍କ ପାଇଁ ସମାନ